आ मालिक कटक जिला बारंग ब्लॉक रो सरसा गाँ मुंडुली आपण गाँ ना मुंडुली कहीं मुंडली ହେଇଛି କ'ଣ ଆମର ଡମପଡ଼ା ରାଜା ଆଜ୍ଞା ଯେତେବେଳେ ଏଠି ଆସିଥିଲେ ସେ ଦେଖିଲେ ଏଥିରେ ଭଲ ଭଲ ଲୋକ ବଡ଼ମୁଣ୍ଡିଆ ସବୁ ଅଛନ୍ତି କହିଲା ବାଲା ହଁ ସେଇଥିପାଇଁ ୟା ନାଁ ଦେଲେ ବଡ଼ମୁଣ୍ଡଳି ସେପଟ ଗାଁଟାକୁ ଦେଲେ ସାନ ମୁଖ୍ୟ ସମସ୍ୟା ହେଉଛି 2007ରୁ ସରକାର ଜମି ଅଧିଗ୍ରହଣ କଲେ এইটা হল জমি অধিগ্রহণটা হল মুখ্য সমস্যা ମୁଖ୍ୟ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଜମିଜମା ସମସ୍ୟା ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁ ଜୟ ଜୟ ଲୋ ତାରିଣୀ ମା ଜୟ ଜୟ ଲୋ ତାରିଣୀ ମା ଜଗନ୍ନାଥ छठी मुख छठी गछठी